ଦେଖନ୍ତୁ ଏଇଟା ଆମର ମଟର ଆସିଛି। ମଟର କନେକ୍ସନ୍ ସେପଟେ ହେଉଛି। ମଟର କନେକ୍ସନ୍ କରୁଛନ୍ତି ଆମର ସ୍ୱାମୀ ଆଉ ଆମ ବାପା। ମଟର କନେକ୍ସନ୍ କରୁଛନ୍ତି। ଏ ଗଛ ସବୁ ଶୁଖିଗଲାଣି, ପାଣି ଦିଆଯିବ। ପାଣି ପାଇଲେ ନା ଆମ ଗଛ ବହୁତ ସୁନ୍ଦର ଦେଖାଯିବ। ଟାଇମ୍ ହେଉନି, ତାଙ୍କୁ ଡ୍ୟୁଟି ଯାଆନ୍ତି ନା, ଇଲେକ୍ଟ୍ରିକାଲ୍ କାମ କରନ୍ତି, ସେଥିପାଇଁ ଟାଇମ୍ ହେଉନି ନା ପାଣି ଦେବା ପାଇଁ। ଆମେ ଆଜି ଆସିଛୁ ମଟର କନେକ୍ସନ୍ କରିକି ପାଣି ଦେବୁ। ଦେଖ ଏସବୁ ଟମାଟୋ ଗଛ ଲଗାଯାଇଛି। ସବୁ ଗଛ କେମିତି ଝାଉଁଳି ପଡ଼ିଛି। ଖରା ପ୍ରବଳ ହେଲାଣି, କାଟୁଛି ଭାରି ଖରା। ପୁଇ ଦେଖ, ପୁଇ କି ସୁନ୍ଦର ଦେଖାଯାଉଛି। ପୁଇ କଢ଼ ସବୁ ହେଇଛି। ଦେଖ ଏଇ ଦେଖ ଛୋଟ ଛୋଟ କଢ଼ ହେଇଛି, କି ସୁନ୍ଦର ଦେଖାଯାଉଛି ପୁଇ। ଦେଖୁଛ କେତେ ସୁନ୍ଦର ସୁନ୍ଦର ପୁଇ ହେଇଛି ଆମର। ନା ବାପା ପୁଇ ଗଛ ଯେ ବୁଣି ଦେଇଛନ୍ତି ପୁରା। ଏଟା ଲାଉ ଗଛ, ଲାଉ କାହିଁ ହେଇନି ତ। ଲାଉ ବୋଉ କହୁଥିଲେ ଲାଉ ହେଇଛି, ସବୁ ଶୁଖିଗଲା କାରେ। ଏଟା ଶୁଖି ଯାଇଛି ନା, ସବୁ ଝାଉଁଳି ପଡ଼ିକି। କଷ୍ଟ, ସବୁ କାମରେ କଷ୍ଟ ଥାଏ। କଷ୍ଟ କଲେ କୃଷ୍ଣ ମିଳିବେ, ନହେଲେ କୃଷ୍ଣ କୁଆଡ଼େ ପଳେଇବେ। ପୋକ ବି ଲାଗୁଛନ୍ତି, ପୋକ ବିଷ ବି ସ୍ପ୍ରେ କରିବା। ଦେଖନ୍ତୁ ନଡ଼ିଆ ଗଛ, ଏଇ ଗୋଟେ ନଡ଼ିଆ ଗଛ, ଏଇ ଆମ୍ବ ଗଛ, ବହୁତ ସାରା ଗଛ ଆମର ବାଡ଼ିରେ। ଆମ୍ବ ଗଛ, ନଡ଼ିଆ ଗଛ, ସପେଟା ଗଛ, କମଳା ଗଛ, ଲେମ୍ବୁ ଗଛ, ଫୁଲ ଗଛ, ବହୁତ ସାରା ଗଛ ଅଛି। ଏଇ ଦେଖ, ଏଇଟା ଆମର ଫୁଲ ଗଛ, ମନ୍ଦାର ଫୁଲ ଗଛ। ଏଇ ସେପଟେ ଅଛି ଆମର କଣିହାର ଗଛ, ଆଉ ଦେଖ ଆମର ଭେସୁଙ୍ଗା ଗଛ। ଭେସୁଙ୍ଗା ପତ୍ର, ଏବେ ଆମ ଭେସୁଙ୍ଗା ଗଛ। ଏଇଟା ଆମର ବେଲ ଗଛ, ବହୁତ ସାରା ଗଛ ଆମ ବାଡ଼ିରେ ଅଛି। ଅମୃତଭଣ୍ଡା ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ। ଆମର ସବୁ ଚାରା କିଣା ହେଇକି ଆସିଥିଲା ସବୁ ବାହାରୁ। ସେ ଗଛ ସବୁ ଫଳିଛି, ଛୋଟ ଛୋଟ ଗଛ କିନ୍ତୁ ଫଳ ବହୁତ।